ବହୁତ ଖୁସି ଲାଗୁଛି କି ଆମ ପୁରୀରେ ଶ୍ରୀକ୍ଷେତ୍ର କୁସ୍ତିଟା ହେଉଛି, ଅଲ୍ ଓଡ଼ିଶା ଚାମ୍ପିଅନସିପ୍ ହେଉଛି। ଆଉ ବଢ଼ିଆ, ଦୁଇ ତିନି ବର୍ଷ ହେଲାଣି ପିଲା କମ୍ପିଟିସନ୍ ଦେଖିନଥିଲେ, କରୋନା ମହାମାରୀ ପାଇଁ ପ୍ରାକ୍ଟିସ୍ ବି ବନ୍ଦ ଥିଲା। ବହୁତ ଖୁସି ଲାଗୁଛି କି ଆମ ପୁରୀ ଭିତରେ କମ୍ପିଟିସନ୍ଟା ହେଉଛି, ଆଉ ବଢ଼ିଆ ଆମେ ଦେଖିବୁ ଗେମ୍ଟା। ଆମ ଯେଉଁ ମେନ୍ ଫିଟନେସ୍ ପାଇଁ ଆମେ ଓଡ଼ିଶା ପାଇଁ ଯେଉଁ ପ୍ରାକ୍ଟିସ୍ କରୁଛୁ ଅଲ୍ ଇଣ୍ଡିଆ ପାଇଁ, ସେଇଟା ବହୁତ ଭଲ ଲାଗୁଛି କି ଏବେ କମ୍ପିଟିସନ୍ ଲଢ଼ିକି ଅଲ୍ ଇଣ୍ଡିଆରେ ଭଲ ପରଫର୍ମାନ୍ସ ଦେଖେଇବା। କୁସ୍ତି କଲେ ବଡି ଫିଟ୍ ରହିବ। ଆପଣ ଯେଉଁ ପିଲା ଆଜିକାଲି ଟାଇମ୍ରେ ଫୋନ୍ ଫାନ୍ ୟୁଜ୍ କରୁଛନ୍ତି କି ଅଲଗା ନିଶା କହିବେ, ନିଶା ମତଲବ ଦୁନିଆ ଯେଉଁ ପ୍ରକାର କରୁଛନ୍ତି, ସେଥିରୁ ଯିବା ପାଇଁ ଇଚ୍ଛା ହେବନି। ପ୍ରାକ୍ଟିସ୍ କରିବ, ଖାଇବ, ପିଇବ, ଶୋଇବ, ଗୋଟେ ବ୍ରହ୍ମଚାରୀ ରହିବ, ମତଲବ ସାଧୁ ଭଳିଆ ଜୀବନ ଆମର ବ୍ୟତୀତ ହେବ। ବହୁତ ଖୁସି ଲାଗୁଛି, ଯେହେତୁ ଓଡ଼ିଶା ମାଟି ପୁରୀ ମାଟିରେ ଆମେ ଜଗନ୍ନାଥ ମାଟିରେ କୁସ୍ତି କରିବୁ, ତ ବହୁତ ଖୁସି ଲାଗୁଛି। ଏଇଟା ଭାଗ୍ୟରଥିରେ ସମସ୍ତ କୁସ୍ତି ମିଳେ, ତ ଆମ କୁସ୍ତି ସବୁବେଳେ ତ ହୁଏନି, କରୋନା ସକାଶେ ବନ୍ଦ ହେଇଥିଲା। ଏବେ ଯେହେତୁ ହେଉଛି ଆମେ ଆମ ବେଷ୍ଟ ଦେବୁ, ଯେତେ କରୋନାରେ ଯେତିକି ଆମେ ପ୍ରାକ୍ଟିସ୍ କରୁଛୁ ସେଟା ରେଜଲ୍ଟ ଦେଖେଇବୁ, କାରଣ କୋଭିଡ଼ ଟାଇମ୍ରେ ଏସବୁ ଗେମ୍ ହେଇପାରୁନଥିଲା, କାହିଁକିନା ଆମ କୋଭିଡ଼ ନିୟମ ପାଳିକି ଚଳିବାକୁ ପଡ଼ୁଥିଲା। ଏବେ ଯେହେତୁ ଆମ କୁସ୍ତି ହେଉଛି, ତ ଆମେ ଆମର ବେଷ୍ଟ ଦେବୁ, ଯେ ଯେଉଁ ଦୁଇ ବର୍ଷରେ ଆମର ନ ହେଇଛି ସେଇ ଦୁଇ ବର୍ଷ ଆମେ କେତେ ପ୍ରାକ୍ଟିସ୍ କରୁଛୁ, କ'ଣ କରୁଛୁ, କେମିତି କମ୍ପିଟିସନ୍ ହେଉଥିଲା, କେମିତି କ'ଣ ହେଇଛି, କେତିକି ଆମେ ପ୍ରାକ୍ଟିସ୍ କରୁଛୁ, କେତିକି ଆମ ବେଷ୍ଟ ଦେଇଛୁ, କେତେ ଆମେ ଦେଇପାରିବୁ ବେଷ୍ଟ, ସେଇଟା ଉପରେ ହିଁ ଆମେ ଏତେ ରେସଲିଂ ମ୍ୟାଚ୍ ହେବ, ତ ସେଇଠି ଜଣାପଡ଼େ ଆମେ କେତେ ରେସଲିଂ ପ୍ରାକ୍ଟିସ୍ କରୁଛୁ, ଆମ ବେଷ୍ଟ ଦେଇପାରୁଛୁ, ଆମ କମ୍ପିଟେଟିଭ ସିଏ କେତେ ପ୍ରାକ୍ଟିସ୍ କରୁଛୁ, ଆମେ କେତେ ପ୍ରାକ୍ଟିସ୍ କରୁ, ସେଇଟା ଦେଖାଯିବ ଏଠି। ହଁ ସିଓର, ସମସ୍ତେ ତ ପ୍ରାକ୍ଟିସ୍ କରୁଛନ୍ତି, ସମସ୍ତେ ସମସ୍ତ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ସମସ୍ତେ ପ୍ରାକ୍ଟିସ୍ କରିବେ। ଆମେ ଯଦି କମ୍ କରୁଥିବୁ ସେ ବେଶୀ କରୁଥିବେ, ଆମେ ଯଦି ବେଶୀ କରୁଥିବୁ ସେ କମ୍ କରୁଥିବେ, ତ ସେଇଟା ଅନୁସାରେ ଡିପେଣ୍ଡ କରେ ମ୍ୟାଟ୍ରେ। ଜିତିବା ହାରିବା ସମ୍ମତି ଉପରେ, ଆମେ ଆଜି ଜିତିଛୁ କାଲି ହାରିପାରିବୁ, କାଲି ହାରିଛୁ ଆମେ ଜିତିପାରୁ, ତ ସେଇଟା କିଛି ନାହିଁ। ମ୍ୟାଟ୍ ଉପରେ ଆମର ବେଷ୍ଟ ରେଜଲ୍ଟ ଦେବୁ, ଯେମିତି ଲୋକମାନେ କହିବେ ଯେ ନାଇଁ ତମେ ବେଷ୍ଟ ଲଢ଼ଲ, ହାର କି ଜିତ ସେଇଟା ଆମ ଦରକାର। ପୁରୀ ସହରରେ ଯେଉଁ ପୌରାଣିକ ପ୍ରଥା ଅଛି ଶକ୍ତି କମେଇବା, ଜିମ୍ନାସିୟମ ଯାଇ ଜାଗା ଘରକୁ ଯାଇ ଶକ୍ତି କମେଇବା, ସୁନ୍ଦର ସ୍ୱାସ୍ଥ୍ୟ ରଖିବା, କୁସ୍ତି କରିବା, ବକ୍ସିଂ କରିବା, ଥଣ୍ଡା ବୁଲେଇବା, ଯେଉଁ ପୁରୀର ପରମ୍ପରା ଆମ ଅଞ୍ଚଳରେ ପୁରୀ ଜିଲ୍ଲାରେ ନୟାଗଡ଼ ଦଶପଲ୍ଲା ଖଣ୍ଡପଡ଼ା ଧରି ଜଟଣୀ ଖୋର୍ଦ୍ଧା ଧରି ଏ ପରମ୍ପରା ଆମର ରହିଛି। ଆମ ଟୋକାଙ୍କର, ପୁରୀ ଟୋକାଙ୍କର ଯେମିତି ଜଟଣୀ ପୁରୀ ଟୋକାଙ୍କର ଶକ୍ତି ଦରକାର, ସ୍ୱାସ୍ଥ୍ୟ ଦରକାର, ଗୋଟେ ଟୋକା ହେବ ଟୋକା ଭଳିଆ ହେବା ଦରକାର। ସେ କାର୍ଯ୍ୟଟି ପୁରୀ ଭାଇମାନେ ଆରମ୍ଭ କରନ୍ତି, ତାଙ୍କୁ ଆମେ ଅନୁସରଣ କରି ପୁରା ଫିଟ୍, ଚାରିଆଡ଼େ ଫିଟ୍, ପ୍ରତିବର୍ଷ ଆମେ ସେଠି ଭୁବନେଶ୍ୱରରେ କୁସ୍ତି କରାଉଛୁ, ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା କରୁଛୁ, କୁସ୍ତି କରାଉଛୁ। ଏ ପରମ୍ପରା ଯଦି ବଞ୍ଚି ରହେ, ଏ ଟୋକା ଆମର ସେମିତି ରହିବେ, ବ୍ରାଉନ୍ ସୁଗର ଖାଇବେନି, ମଦ ଖାଇବେନି, କୁଆଡ଼େ ଯିବେନି, ଏମିତି ସାବଳ ଭଜା ରହିଥିବେ। ଜୟ ଜଗନ୍ନାଥ।